Hello everyone, welcome back to our channel HR Education. ତ ଫ୍ରେଣ୍ଡସ୍, ମୁଁ ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ ପ୍ରସ୍ତୁତ କରିଛି। ତ ଚାଲନ୍ତୁ ଦେଖିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 2025 ମସିହା ଅଗଷ୍ଟ 15 ତାରିଖ ଆମ ଦେଶରେ 79ତମ ସ୍ୱାଧୀନତା ଦିବସ। ଆମ୍ଭେମାନେ 1947 ମସିହା ଅଗଷ୍ଟ 15 ଠାରୁ ପ୍ରତିବର୍ଷ ଏହି ଦିନରେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଇତିହାସ କହିବାକୁ ଗଲେ ବହୁ ବର୍ଷ ଆମ ଦେଶରେ ଏକତା ଅଭାବରେ ଶତ୍ରୁମାନେ ଆମ ଦେଶକୁ ଅଧିକାର କରିନେଲେ। ଭାରତ ମାତା ଛିନ୍ନମସ୍ତ ହୋଇଗଲା। ଭାରତବାସୀ ଅନାଥ ଆଶ୍ରମରେ ଅନାଥ ଶିଶୁ ହୋଇଗଲେ। ଶ୍ରୀରାଜ ଦୌଡ଼ାଙ୍କଠାରୁ ଟିପୁ ସୁଲତାନ ପର୍ଯ୍ୟନ୍ତ, ଜୟୀରାଜ ଗୁରୁଠାରୁ ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ଦେଶ ପାଇଁ ଆମ ବଳି ଦେବାକୁ ପଛେଇ ନଥିଲେ। ଦେଶର ନରନାରୀ, ଯୁବକ ଯୁବତୀ ଓ ଛାତ୍ରଛାତ୍ରୀ ଭାରତର ସ୍ୱାଧୀନତା ଲାଗି ସଂକଳ୍ପ ନେଲେ। ଏହାପରେ ଲବଣ ସତ୍ୟାଗ୍ରହ ହେଲା ଓ ଅସହଯୋଗ ଆନ୍ଦୋଳନ ହେଲା ଏବଂ ମହାତ୍ମା ଗାନ୍ଧୀ ଅହିଂସା ନୀତି ଧାରଣ କଲେ। ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଦୃଢ଼ ମନୋବଳ ଓ ସଂଘର୍ଷ ପାଇଁ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କଲା ଓ ତା'ର ପରଦିନ ଆମ ତ୍ରିରଙ୍ଗା ପତାକା ନୀଳ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ତେବେ ଆସନ୍ତୁ, ସ୍ୱାଧୀନତା ଦିବସକୁ ଅତି ଆନନ୍ଦ ଓ ଉତ୍ସାହରେ ପାଳନ କରିବା ଏବଂ ଆମ ଦେଶକୁ ସୁସ୍ଥ ସୁରକ୍ଷିତ ରଖିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।